ଦେଶରେ ପୁଣି ଉପର ମୁହା କରୋନା। 24 ଘଣ୍ଟାରେ 9,629 ନୂଆ ସଂକ୍ରମିତ। ଦୈନିକ ପଜିଟିଭିଟି ରେଟ୍ 5.38%। ମୋଟ ଆକ୍ଟିଭ କେସ୍ 61,000 ପାର। ମେ 29ରେ ନବୀନ ସରକାରଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି। ଆସନ୍ତା ମେ 5ରୁ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ନିଜ ବିଭାଗର 5 ପ୍ରମୁଖ କାର୍ଯ୍ୟର ବିବରଣୀ ଦେବେ ମନ୍ତ୍ରୀ। 5G ମୋ ସରକାର ଉପକ୍ରମର ସମ୍ପର୍କରେ ଦେବେ ତଥ୍ୟ। ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲଙ୍କ ଦେହାନ୍ତ। 95 ବର୍ଷ ବୟସରେ ଆଖି ବୁଜିଲେ ଶିରୋମଣି ଅକାଳୀ ଦଳ ପ୍ରତିଷ୍ଠାତା। ଦୁଇଦିନିଆ ରାଷ୍ଟ୍ରୀୟ ଶୋକ, ଶେଷ ଦର୍ଶନ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଶ୍ରଦ୍ଧାଞ୍ଜଳି ଦେବାକୁ ଚଣ୍ଡିଗଡ଼ ଯିବେ ପ୍ରଧାନମନ୍ତ୍ରୀ। ସାତ ଖେଳାଳିଙ୍କୁ ଯୌନ ଶୋଷଣ ପ୍ରସଙ୍ଗ। ଦିଲ୍ଲୀ ଜନ୍ତର ମନ୍ତରେ କୁସ୍ତି ଯୋଦ୍ଧାଙ୍କ ଧାରଣା ଜାରି। ଧାରଣାସ୍ଥଳରେ ବଜରଙ୍ଗ ପୁନିଆଙ୍କ ସମେତ ଅନ୍ୟ କୁସ୍ତି ଯୋଦ୍ଧା କଲେ ୱାର୍ମ ଅପ୍। କୁସ୍ତି ସଂଘ ସଭାପତିଙ୍କୁ ଗିରଫ ଦାବିରେ ଅହରାତ୍ର ଚଳାଇଛନ୍ତି ଆନ୍ଦୋଳନ। ସୁଦାନରୁ ଫେରୁଛନ୍ତି ଫସି ରହିଥିବା ଭାରତୀୟ। 3ଟି ପର୍ଯ୍ୟାୟରେ ଜେଦାହରେ ଚାଲିଛି ଭାରତୀୟଙ୍କ ଗମନ ଏବଂ 534 ଭାରତୀୟ ପହଞ୍ଚିଲେଣି ଜେଦାହରେ। ସୁଦାନ ବନ୍ଦରରୁ 278 ଭାରତୀୟଙ୍କୁ ଧରି ଆସୁଛି ନୌସେନା ଜାହାଜ ଆଇଏନ୍ଏସ୍ ସୁମେଧା। ଜାହାଜରେ ବସିବା ପରେ ଜୟ ହିନ୍ଦ ନାରାରେ କମ୍ପିଲା ପରିବେଶ। ଆଜି ଲୋକସେବା ଭବନରେ ବସୁଛି ଗ୍ରୀଷ୍ମକାଳୀନ ବାତ୍ୟା ମୁକାବିଲା ପ୍ରସ୍ତୁତି ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟ ଶାସନ ସଚିବ। ବିଭାଗୀୟ ସମନ୍ୱୟ ତ୍ୱରିତ ପୁନରୁଦ୍ଧାର ଉପରେ ଦିଆଯିବ ଗୁରୁତ୍ୱ। ଓଡ୍ରାଫ୍ ଓ ଅଗ୍ନିଶମର ପ୍ରସ୍ତୁତି ନେଇ ହେବ ଆଲୋଚନା। ଚଳଚଞ୍ଚଳ ରଥ ଖଳା। 3 ରଥର ମୋଟ 12 ତୁମ୍ଭର ଗୋଲେଇ କାମ ଶେଷ। ମହାପ୍ରଭୁଙ୍କ ସେବାରେ ସାମିଲ ହେଲେ ବହୁ ମାନସିକ ରଥ ନିର୍ମାଣ ସେବକ। ଅର ସଂଯୋଗ ପାଇଁ ସରକଣ୍ଟା ନିର୍ମାଣ ଆରମ୍ଭ କଲେ କମାର ସେବକ।